ପିଏମ୍ ଆବାସ ଟଙ୍କା କେଉଁମାନଙ୍କୁ ମିଳିବ? କାହାର ୱାର୍କ ଅର୍ଡ଼ର ଆସିବ ଏଇ କିଛି ଦିନ ଭିତରେ? ଚାଲନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବା। ପୁଣି ଆବାସ ଯୋଜନାରେ ମିଳିବ ଘର। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଘୋର କଳି ପରେ ଫିଟିଲା ବାଟ। କେନ୍ଦ୍ରର ଚାପ ପରେ ଘର ବାଣ୍ଟି ଆବାସ ଯୋଜନାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। କେମିତି ସବୁ ହିତାଧିକାରୀ ଯଥାଶୀଘ୍ର ଘର ପାଇପାରିବେ, ସେମାନେ ପକ୍କା ଘରେ ରହିପାରିବେ, ସେଥିପାଇଁ ସରକାର ନିୟମ ମଧ୍ୟ ଆଣୁଛନ୍ତି ଏବଂ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ଯୋଗ୍ୟ ଲୋକଙ୍କୁ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଟେକ୍ ୱିଥ୍ ବିଶ୍ୱକୁ। ଆଚ୍ଛା ଭାଇମାନେ, ଆଜିକାଲି ଆମ ଓଡ଼ିଶା ଗାଁ ଗହଳିରେ ଗୋଟେ କଥାକୁ ନେଇ ପୁରା ଚହଳ ପଡ଼ିଛି। ଆରେ ଭାଇମାନେ, ପିଏମ୍ ଆବାସ ଘର ଟଙ୍କା କେବେ ମିଳିବ? ୱାର୍କ ଅର୍ଡ଼ର କେଉଁ ଦିନ ଆସିବ? ରଥଯାତ୍ରା ତ ଆସିଗଲାଣି, ହେଲେ ତାରିଖ କାହିଁ? ଏଇସବୁ ଭିତରେ ଗାଁରେ ଏମିତି ଏମିତି ସିଚୁଏସନ୍ ସବୁ ଦେଖିବାକୁ ମିଳୁଛି। ଲୋକେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାହାର ଘର କଟିଯିବାର ଭୟ ତ ଆଉ କାହାର ଭାଇ ଭାଇ ଭିତରେ କଳି। ବାସ୍ତବ କଥା ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ସମସ୍ୟା ହେଉଛି, ଦେଖନ୍ତୁ, ଯାହା ପ୍ରାୟ ସବୁ ପଞ୍ଚାୟତରେ ହେଉଛି, ଲୋକଙ୍କ ନାଁ ଲିଷ୍ଟରେ ଥିଲା ଥିଲା 2014-15 ମସିହା ଠାରୁ। ସରକାରୀ ଘର ମିଳୁ ମିଳୁ ବର୍ଷ ବର୍ଷ ବିତିଗଲା। ବାଧ୍ୟ ହେଇ ସେ ସୁନା ରୂପା ବନ୍ଧା ପକାଇ, ସିମେଣ୍ଟ ଦୋକାନରୁ ବାକି ଆଣି କିମ୍ବା କରଜ କରି, ସେ ଯାହା ବି କିଛି କରି ଦୁଇ ବଖରା ଇଟା ଘର କି ସେ ଆଜବେଷ୍ଟ ପକାଇ ଛିଡ଼ା କରିଦେଲା କିମ୍ବା ନ୍ୟୁଟ୍ରାଲ ପର୍ଯ୍ୟନ୍ତ କାମ କରିଦେଲା। ଏବେ ଯେତେବେଳେ ସରକାରୀ ବାବୁମାନେ ଚେକିଂ କିମ୍ବା ସର୍ଭେ ପାଇଁ ଗାଁକୁ ଆସୁଛନ୍ତି, ସେମାନେ କହୁଛନ୍ତି, "ଆରେ, ତୁମର ତ ପକ୍କା ଘର ଅଛି, ତୁମ ନାଁ ଲିଷ୍ଟରୁ କାଟିଦେବୁ।" ଆରେ ବାବୁ, ସେ ଯେଉଁ ଘରଟା କରିଛି, ସେଥିପାଇଁ ସେ ଏବେ ବି ସିମେଣ୍ଟ ଦୋକାନରେ ଗାଳି ଶୁଣୁଛି କି କରଜ ନ ଶୁଝିପାରି ଦାଦନ ଖଟିବାକୁ ବାହାରକୁ ଯାଉଛି। ସରକାର ଏଇଠି ଟିକେ ଭଲସେ ଧ୍ୟାନ ଦେବା ଦରକାର କି ତଦନ୍ତ କରିବା ଦରକାର ଯେ ଲୋକଟା ନିଜ ପକେଟରୁ କରିଛି ନା ସରକାରୀ ପଇସାରୁ କରିଛି। ଏବେ ଏହି ଲୋକମାନଙ୍କୁ ପୁରା ଡରି ଡରି ଅଛନ୍ତି ଯେ ତାଙ୍କୁ ୱାର୍କ ଅର୍ଡ଼ର ମିଳିବ କି ନାହିଁ। ସ୍ୱାଭାବିକ କଥା ନା, ମୁଁ ଯଦି ମୋର ପଇସା କରଜ କରିକି ଦୁଇ ବଖରା ଘରଟେ କି ଆଜବେଷ୍ଟ ପକେଇକି ମୁଁ ଦୁଇ ବଖରା ଘରଟେ କରିଦେଲି, ଯଦି ମୋ ନାଁରେ ୱାର୍କ ଅର୍ଡ଼ରଟେ ଆସିଲା, ତ ଯେତେବେଳେ ଇନକ୍ୱାରି ପାଇଁ ଆସିବେ, ଯଦି ଦେଖିଦେଲେ ମୋର ଦୁଇଟା ଘର ଅଛି, ତ ମୋ ନାଁରେ ଦେବେ କି ଘରଟେ? ତ ସେଇଥିଲାଗି ସେଇ ଲୋକମାନେ ଚିନ୍ତିତ ଅଛନ୍ତି। ତ ଆଜି ସେଇ ଲୋକଙ୍କ ପାଇଁ ମୁଁ ଭିଡ଼ିଓଟି ପୁରା ଫୁଲ୍ ଡିଟେଲ୍ସରେ ତାଙ୍କମାନଙ୍କ ପାଇଁ ବନେଇଛି। ଆଉ ୱାର୍କ ଅର୍ଡ଼ର କେବେ ଆସିବ, ତା ବିଷୟରେ ବି ମୁଁ କହିଛି। ଭିଡ଼ିଓଟିକୁ ଚାଲନ୍ତୁ ଦେଖି। ଯେତେବେଳେ ପୁରୁଣା ସର୍ଭେ ହେଉଥିଲା, ସେତେବେଳେ ଦୁଇ ତିନି ଭାଇ ଏକାଠି ଥିଲେ, ବାପାଙ୍କ ନାଁରେ ଆପ୍ଲାଏ ହେଉଥିଲା। ଏବେ ଏ ଭିତରେ 7-8 ବର୍ଷ ବିତିଗଲାଣି। ଭାଇମାନେ ଅଲଗା ହେଇ ନିଜ ନିଜର ସଂସାର କଲେଣି। ଏବେ ଏବେ ସରକାରଙ୍କ ନୂଆ ଅନଲାଇନ୍ ନିୟମ ଅନୁସାରେ କ'ଣ ହେଉଛି କି ଗୋଟିଏ ପରିବାରର ସବୁ ସଦସ୍ୟ ଆଧାର କାର୍ଡ଼ ଲିଙ୍କ ହେଇଯାଉଛି। ଯଦି ଜଣେ ଭାଇ ଟିକେ ପଇସା ବାଲା ହେଲା କି ଭଲ ପଇସା ତା ପାଖରେ ଅଛି, ଘରଟେ କରିଦେଲା, ତେବେ ତାର ଆଧାର କାର୍ଡ଼ ଯୋଗୁଁ ଅନ୍ୟ ଗରିବ ଭାଇମାନେ ଫସି ଯାଉଛନ୍ତି। ତାଙ୍କ ନାଁ ସବୁ ବାଦ ପଡ଼ିଯାଉଛି, କଟିଯାଉଛି କିମ୍ବା ସେମାନଙ୍କୁ ଆଉ ଅଲଗା ଘର ମିଳିବାର ଚାନ୍ସ ହେଉନାହିଁ। ଏଇଟା ହେଉଛି ଗାଁ ଗଣ୍ଡାର ଏକ ବହୁତ ବଡ଼ ସମସ୍ୟା ପାଲଟିଛି। ସରକାରଙ୍କୁ ମୋର ନିବେଦନ, ଏହି ବିଷୟରେ ଟିକେ ଭଲସେ ତଦନ୍ତ କରିବେ। ଏବଂ ହେଲେ ଭାଇମାନେ, ଏସବୁ ଭିତରେ ଗୋଟେ ଭଲ କଥା ବି ଅଛି। ସରକାର ଏଥର ପୁରା ଷ୍ଟ୍ରିକ୍ଟ କରିଦେଇଛନ୍ତି ଯେ ପୂର୍ବରୁ କ'ଣ ହେଉଥିଲା, ଆପଣମାନେ ତ ଜାଣିଛନ୍ତି, ଯାହାର ଗାଁରେ ଦୁଇ ମହଲା କୋଠା ଘର ଥିବ, ହାତରେ ମୋଟାର ପଇସା ଥିବ, ସେମାନେ ଲାଞ୍ଚ ଦେଇ କିମ୍ବା ନେତାମାନଙ୍କ ପଛରେ ବୁଲି ଘର ହାତେଇ ନେଉଥିଲେ। ଆଉ ପ୍ରକୃତ ଗରିବ ଲୋକଟା ସେମିତି କୁଡ଼ିଆରେ ପଡ଼ି ରହୁଥିଲା। କିନ୍ତୁ ଏଥର ସରକାର କହିଛନ୍ତି, କୌଣସି ଅଯୋଗ୍ୟ ଲୋକ ଘର ପାଇବେନି। ବହୁତ ବଡ଼ ଭଲ ପଦକ୍ଷେପ ଗୋଟେ ସରକାର ନେଇଛନ୍ତି। ଯଦି ଆପଣଙ୍କ ଗାଁରେ କେହି ଏମିତି ଧନୀ ଲୋକ ଗରିବଙ୍କର ହକ୍ ମାରୁଛି, ଆପଣ ସିଧାସଳଖ ସାମ୍ନାକୁ ନ ଆସି ମଧ୍ୟ ଅନଲାଇନ୍ ବା ସରକାରଙ୍କ ପାଖରେ କମ୍ପ୍ଲେନ୍ କରିପାରିବେ। ଏହାଦ୍ୱାରା ଅଯୋଗ୍ୟ ଲୋକ କଟିବେ ଏବଂ ପ୍ରକୃତ ଯୋଗ୍ୟ ଗରିବ ପରିବାର ହିଁ ଘର ପାଇବେ। ତେବେ ଫାଇନାଲ୍ ଡେଟ୍ କେବେ ୱାର୍କ ଅର୍ଡ଼ର ଆସିବ? ଆପଣଙ୍କ ମନରେ ପ୍ରଥମ କୋଶ୍ଚିନ୍ ଥିଲା ଯେ ଏବେ ଆସିବା ମୂଳ କଥାକୁ, ୱାର୍କ ଅର୍ଡ଼ର ମିଳିବ କେବେ? ଦେଖନ୍ତୁ, ସରକାରୀ ସ୍ତରରେ ଯାଞ୍ଚ ଏବଂ ସ୍ପଷ୍ଟ ହେଇନି। ତ କାମ ପୁରା ଜୋରସୋରରେ ଚାଲିଛି, ସରିବା ଉପରେ କାମ। ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର ମାନେ ଏହି ମାସ ଶେଷ ସୁଦ୍ଧା, ରଥଯାତ୍ରା ପୂର୍ବରୁ ହେଇପାରିବ କିମ୍ବା ଏଇ ମାସ ଶେଷ ସୁଦ୍ଧା ଆପଣମାନେ ଫାଇନାଲ୍ ଡେଟ୍ ଘୋଷଣା କରିଦେବେ ଗଭର୍ଣ୍ଣମେଣ୍ଟ। ତ ତେଣୁ ମୋର ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ, ଯଦି ଆପଣଙ୍କ ନାଁ ଲିଷ୍ଟ ଅଛି, ତେବେ ନିଜର ଜବ୍ କାର୍ଡ଼, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ପୁରା ଅପଡ଼େଟ୍ କରି ରେଡ଼ି କରି ରଖନ୍ତୁ, ଯେମିତି ପଇସା ଆସିଲା ବେଳେ କୌଣସି ଅନଲାଇନ୍ର ସମସ୍ୟା ନ ହୁଏ। ତେବେ ଭାଇମାନେ, ଆପଣଙ୍କ ଗାଁରେ ଏମିତି ସିଚୁଏସନ୍ ହେଉଛି କି ନାହିଁ? ଆପଣମାନଙ୍କର କ'ଣ ମତ? ସରକାର ଏହି ନିୟମରେ କିଛି ସୁଧାର ଆଣିବା ଦରକାର କି ନାହିଁ? ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ସମସ୍ତେ କମେଣ୍ଟ କରନ୍ତୁ, ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିବି ଏବଂ ରିପ୍ଲାଏ ବି ଦେବି। ଭିଡ଼ିଓଟା ଯଦି କାମରେ ଲାଗିଲା, ତେବେ ଗୋଟେ ଲାଇକ୍ କରି ନିଜ ଗାଁର ସାଙ୍ଗମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ଏଇଭଳି କଲେ ସରକାରଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚି ପାରିବ। ଏଇ ଭିଡ଼ିଓ ବି ସରକାରଙ୍କ ପାଖରେ କେବେ ନା କେବେ ହିଁ ପହଞ୍ଚିବ। ଏମିତି ହିଁ ସରକାରୀ ଯୋଜନା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ଟେକ୍ ୱିଥ୍ ବିଶ୍ୱକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ।